ମାଛ ଧୋଇଲା ପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ଲୁଣ, ତେଲ ତେଲ, ମସଲା ଗୁଣ୍ଡ ପରେ ମିକ୍ସ କରାହବ। ମିକ୍ସ ହେଲା ପରେ भले मिक्स होला ପରେ ଆମେ ଆକୁ ରଖିଦେବା। ରଖିଦେଇ ଆକୁ ଘୋଡ଼ାଇ ଦେବା। और अदा रसुण प्याज फटा एती मात्रा रे अदा रसुण पियाज मसला भजा माछ बटा सोरिष जीरा पियाज रसुण अदा शुकुला लंका एते सब बटा हो धनिया धनिया पत्र बटा हो धनिया पत्र बटा हेनी माछरे ओलेला समय पड़े प्रथम पियाज पकेवा रसुण पकेवा अदा पकेवा ग्राइंडिंग करवा से ग्राइंडिंग करवा है ना ऐसे हमको हमें ऐसे लाइट लो हाँ लाइट लो क्लियर है सोरिष जीरा पियाज रसुण अदा मरीच लंका सोरिष बटा मसला बटा धनिया पियाज रसुण अदा पेस्ट मर्च गुंड 2 चम्मच मर्च गुंड मसला अदा रसुण पियाज पेस्ट हेले किलो माछ पका भलरे मिसेया मिश्रण करवा ना कढ़ी बसैवा
କଡ଼େଇ ବସା ହେଇଲାଣି ରହିଥା ଟିକେ କହ ହେଲେ କଡ଼େଇ ଗରମ ହେଲା ପରେ ତେଲ ପକାଇବା ନା ତେଲ ପକେଇବା ତେଲ ତେଲ ଗରମ ହେଲା ପରେ ମାଛ ପକାଇବା ତେଲ ଗରମ ହେଲା ପରେ ମାଛ ପକେଇବା ମାଛ ପକେଇବା ମାଛ ଟିକେ ବ୍ରାଉନ୍ କଲର୍ ହେଇଗଲେ ମାଛଟା ଉଲ୍ଟା ହେଇଯାଉଛି ନା ବ୍ରାଉନ୍ କଲର୍ ହେବ ମାଛ ଉଲ୍ଟେଇବି ପାଞ୍ଚ ମିନିଟ୍ ये ब्राउन हल्ले बाहर पड़ता ଆମେ ତରକାରୀ ମାଛ ହେଲେ ବେସର ପାଇଁ ରେଡ଼ି ସବୁ ବେସର ପାଇଁ ରେଡ଼ି ତରକାରୀ ବସେଇବ ଫୁଟଣ ଦେବ ମରିଚ କାଟିଛି ମରିଚ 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 ତେଲ ପକେଇବା ସୋରିଷ ପକେଇବା जीरा ପକେଇବା प्याज ପିଆଜ ऊपर कर
ସୋରିଷ ବଟା ଏଇଟା ସୋରିଷ ବଟା। ହଳଦୀ ଗୁଣ୍ଡ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ 2 ଚାମଚ। ସେପଟେ ସାଇଡ୍ ଗରମ ପାଣି ତରକାରୀ ଦବା ଆଉ ଏଟାରେ ଗରମ ପାଣି ବସେଇକି ତରକାରୀ ଦିଆହେବ। ଆଉ ତରକାରୀ ଘାଣ୍ଟି ଦେବା, ମସଲାକୁ ଘାଣ୍ଟି ଦେବା। ମସଲାକୁ ଘାଣ୍ଟିଆ। 5-10 ମିନିଟ୍ ଛାଡ଼ିବା। ମସଲା ବଟା ସୋରିଷ ବଟାକୁ 5-10 ମିନିଟ୍ ଛାଡ଼ିବା। ମସଲା ହେଇଗଲା, ଆମେ ଗରମ ପାଣି ଦେବା। Belum apa? ମାଛ ବେସର ପାଣି ଫୁଟିଗଲା, ମାଛ ପକା ହେଲା, ମାଛ ପକେଇଲା। ସ୍ୱାଦ ଅନୁସାରେ ଲୁଣ, ତରକାରୀ ହେଇଗଲା। ମାଛ ପକେଇ ଫୁଟେଇଲା ପରେ ତରକାରୀ କମ୍ପ୍ଲିଟ୍ ନା? ହଁ, ମାଛ ପକେଇଦେଲି ଆଉ ମାଛର ସବୁ ତରକାରୀ ହେଲା, କମ୍ପ୍ଲିଟ୍ ହେଇଗଲା। ହେଇଗଲା ତରକାରୀ ହେଇଗଲା। ଆମେ ବାଢ଼ିବା, ବନ୍ଦ କରିବାର ଅଛି ନା। ତରକାରୀ ହେଇଗଲା। ଏଇଟା ହେଉଛି ବେସର ସୋରିଷ ବଟା ମାଛ ତରକାରୀ, ସୋରିଷ ବଟା।
ওই সরিষা বটা